ପୁଣି ଚମକିଲେ ବାଳିକା, ଉଡ଼ିଲା ଓଡ଼ିଶାର ବିଜୟ ବାନା। 17 ବର୍ଷରୁ କମ୍ ବାଳିକା ବର୍ଗରେ ଓଡ଼ିଶାର ପାଜିମାତ, ପୁଣି ଥରେ ଜାତୀୟ ସ୍ତରରେ ଚମକିଲେ ଓଡ଼ିଆ ବାଳିକା। ସ୍କୁଲ ସ୍ପୋର୍ଟସ୍ କଲଚରାଲ ଆକ୍ଟିଭିଟିଜ୍ ଫେଡେରେସନ୍ ଅଫ୍ ଇଣ୍ଡିଆ ଆନୁକୂଲ୍ୟରେ ଉତ୍ତରପ୍ରଦେଶର ମଥୁରାଠାରେ ଆୟୋଜିତ ହୋଇଥିଲା ଏହି ଚାମ୍ପିୟନସିପ। 17 ବର୍ଷରୁ କମ୍ ବାଳିକା ବର୍ଗରେ ଉତ୍ତରପ୍ରଦେଶକୁ 35-30ରେ ପରାସ୍ତ କରି ଚାମ୍ପିୟନ ହୋଇଛନ୍ତି ଓଡ଼ିଶାର କବାଡ଼ି ବାଳିକା ଟିମ୍। ଏହି ନ୍ୟାସନାଲ ସ୍ପୋର୍ଟସ୍ ମିଟ୍ ଗତ 21-23 ପର୍ଯ୍ୟନ୍ତ 3 ଦିନ ଧରି ଉତ୍ତରପ୍ରଦେଶର ମଥୁରା ପୋଲିସ ସ୍କୁଲରେ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଓଡ଼ିଶାର 17 ବର୍ଷରୁ କମ୍ ବାଳିକା କବାଡ଼ି ଟିମ୍ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ରେ ଓଡ଼ିଶାର ରୋଜିରାଣୀଙ୍କ ନେତୃତ୍ୱରେ ବାଳିକା ଦଳ ଉତ୍ତରପ୍ରଦେଶ ଟିମ୍କୁ 35-30ରେ ଶୋଚନୀୟ ଭାବେ ପରାସ୍ତ କରି ଚାମ୍ପିୟନ ହୋଇଥିଲା। ଆମକୁ ତ ବହୁତ ଖୁସି ଲାଗୁଛି, ଆମେ ଚମ୍ପିଆନ୍ ହେଲୁ ଆମ ଓଡ଼ିଶା ଟିମ୍ରୁ। ବହୁତ ଖୁସି ଲାଗୁଛି, ଆମ ସାର୍ଙ୍କ ସପୋର୍ଟର ଅନୁଯାୟୀ ଆମେ ବହୁତ ଖେଳିଲୁ ଓ ବହୁତ କଷ୍ଟରେ ହିଁ ଆମେ ଜିତିଛୁ। ତେଲେଙ୍ଗାନା ସହିତ ଆମେ ଖେଳିକିନା ଆମେ ଏତେ କଷ୍ଟରେ ଜିତିଲୁ ଯେ ଆମେ ନିଜେ ଅନୁଭୂତ କରୁଛୁ। ବହୁତ ଖୁସି ଲାଗୁଛି ଯେ ଆମେ ଖେଳିଲୁ, କର୍ଣ୍ଣାଟକକୁ ହରେଇ, ତେଲେଙ୍ଗାନାକୁ ହରେଇ ଆମେ ୟୁପିରେ ଆସି ପହଞ୍ଚିଲୁ। ୟୁପି ସହିତ ଆମେ ଏତେ କଣ୍ଟେଷ୍ଟରେ ଖେଳିଲୁ ଯେ ଆମେ ଭାବୁନଥିଲୁ ଯେ ଆମେ ଜିତିବୁ ବୋଲିକି। ଆମେ ଜାଣିଥିଲୁ ଯେ ଆମେ ଜିତିବୁ, ଆମ ମନରେ ବହୁତ ଆଶା ଥିଲା ଆମେ ଜିତିକି ଆମ ଓଡ଼ିଶା ଟିମ୍କୁ ଆଗେଇ ନେବା ପାଇଁ। ଆମେ ଜିତିକି ଏତେ ଖୁସି ହେଲୁ ଯେ ଆମେ ଜାଣିପାରୁନଥିଲୁ, ଆମେ ଜାଣିଥିଲୁ ଆମେ ଖୁସିରେ ଆମେ କ'ଣ କରିବୁ ଆମେ ବୁଝିପାରୁନଥିଲୁ। ବହୁତ ଖୁସି ଲାଗୁଛି, ଆମେ ପୁରା ଟିମ୍ ସେ ଭଲସେ ଖେଳିଲୁ। ମୁଁ କଭର୍ ଖେଳୁଥିଲି, କର୍ଣ୍ଣର କଭର୍ ଭଲସେ ଖେଳିଲୁ, ଆଉ ସବୁ ଭଲସେ ଖେଳିଲୁ। ଆମ ଟିମ୍ ଭଲ ପଏଣ୍ଟ ଆଣିଲୁ, କ୍ୟାଚିଂ ବି ଭଲ କଲୁ, ତା ଟିମ୍ ଆମେ ଫାଇନାଲ ଜିତିଲୁ, ଆଉ ବହୁତ ଖୁସି ଲାଗୁଛି। ଫାଇନାଲ ମ୍ୟାଚ୍ରେ ବେଷ୍ଟ ପ୍ଲେୟାର ଅଫ୍ ଦ ଟୁର୍ଣ୍ଣାମେଣ୍ଟ ରୋଜିରାଣୀ ଦାସ ବିବେଚନା ହୋଇଥିଲେ। ଏହି ଟିମ୍ରେ ଭାଗ ନେଇଥିବା 12 ଜଣ ପ୍ରତିଯୋଗିତାଙ୍କ ମଧ୍ୟରୁ 11 ଜଣ ସ୍କୁଲ ଓ କଲେଜ ଛାତ୍ରୀ ଧର୍ମଶାଳା ବ୍ଲକର ବୋଲି ଜଣାପଡ଼ିଛି। ରୋଜିରାଣୀ ଦାସଙ୍କ ନେତୃତ୍ୱରେ ସୋନାଲି ରାଉଳ, ସିପ୍ରା ପରିଡ଼ା, ସୁଜାତା ରାଉଳ, ସୌମ୍ୟାଶ୍ରୀ, ଅର୍ପିତା ସାଇ ପ୍ରିୟଦର୍ଶିନୀଙ୍କ ଭଳି ଖେଳାଳି ଭଲ ପ୍ରଦର୍ଶନ କରିଥିଲେ। ଦଳର କୋଚ୍ ଓ ମ୍ୟାନେଜର ଖେଳାଳିଙ୍କ ଭଲ ଖେଳ ପ୍ରଦର୍ଶନ କରି ଗୋଲ୍ଡ ମେଡାଲ ପାଇଥିବାରୁ ରୋଜିରାଣୀଙ୍କ ସହ ସମସ୍ତ ଖେଳାଳିଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି। ଏହି ବାଳିକା ଟିମ୍ର କୃତିତ୍ୱ ପାଇଁ ଧର୍ମଶାଳା ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। 21-22 ଆମ 3 ଦିନ ମ୍ୟାଚ୍ ଥିଲା। ଫାର୍ଷ୍ଟ ମ୍ୟାଚ୍ ଥିଲା ଆମ ତେଲେଙ୍ଗାନା ମହାରାଷ୍ଟ୍ର, ତେଲେଙ୍ଗାନା ମହାରାଷ୍ଟ୍ର ହରେଇ ଆମେ ଫାଇନାଲ ଯାଇଥିଲୁ ୟୁପି। ୟୁପିରେ ଆମ ଟିମ୍ର କୋଡ଼ିଏ ବହୁତ ଭଲ ଥିବାରୁ ଆଜି ଆମେ ୱିନର ହେଇଛୁ। ୱିନର ହେଇଥିବାରୁ ଆମ କୋଚ୍ମାନଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ସିଏ ଆମକୁ ବହୁତ ସପୋର୍ଟ କରିଥିଲେ, ଆମ ଟିମ୍ ପିଲା ବି ମୋତେ ବହୁତ ସପୋର୍ଟ କରିଥିଲେ। ମୁଁ ଆଜି ବି ବହୁତ ଗର୍ବ ଅନୁଭବ କରୁଛି। ଆମ ଟିମ୍, ମୋ ସାର୍ ଆଉ ମୋ ଟିମ୍ ପିଲାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉ। ବେଶୀ ଶ୍ରେୟ ଦେବି ରୋଜିରାଣୀ ଦାସ, ଯିଏକି ମୋର କ୍ୟାପ୍ଟେନ୍, ଏତେ ସୁନ୍ଦର ରେଡିଂ ଏବଂ ଟଚ୍ ପଏଣ୍ଟ, ଆଉ କଭର୍ରେ ଖେଳୁଥିବା ଯେଉଁ ବର୍ଷା ପ୍ରିୟଦର୍ଶିନୀ, ସାଇ ପ୍ରିୟଦର୍ଶିନୀ ଏତେ ସୁନ୍ଦର ଭାବରେ ମ୍ୟାଚ୍କୁ କଣ୍ଟ୍ରୋଲ କଲେ, ଏତେ ଟାଇମ୍ ମ୍ୟାଚ୍କୁ ଏତେ ସୁନ୍ଦର ଭାବରେ କଣ୍ଟ୍ରୋଲ କରିକି କରିବାଟା ଏକ ଗୌରବ ଏବଂ ଟ୍ୟାଲେଣ୍ଟ। ଏ ଟ୍ୟାଲେଣ୍ଟକୁ ପ୍ରତିପାଦନ କରିଛନ୍ତି, ଓଡ଼ିଶା ମାଟିର ଗର୍ବକୁ ମାନେ ଦେଖାଇ ଦେଇଛନ୍ତି। ମ୍ୟାଚ୍ ବହୁତ ସଂଘର୍ଷପୂର୍ଣ୍ଣ ଥିଲା, ଓଡ଼ିଶାବାସୀଙ୍କର ମନୋବଳ ନେଇ ଯାଇଥିଲୁ, ଚ୍ୟାଲେଞ୍ଜ ଥିଲା। ଜଗନ୍ନାଥ ମା ଜଗନ୍ନାଥଙ୍କର ବହୁତ କୃପା ଥିଲା, ଆମେ ସେଠି ସଂଘର୍ଷପୂର୍ଣ୍ଣ ଭାବରେ ଭଗବାନଙ୍କ ସାହାଯ୍ୟରେ, ଜଗନ୍ନାଥଙ୍କ ସାହାଯ୍ୟରେ ଆମେ ଜିତିଲୁ। ପ୍ରଥମେ ଓଡ଼ିଶାକୁ ଭାରି ଗରିବ ବୋଲି ଚିନ୍ତା କରୁଥିଲେ, ଭାରି ଅବହେଳା କରୁଥିଲେ ଆମକୁ, ଆଉ ଖାଦ୍ୟପେୟ ଠିକ୍ ଟାଇମ୍ରେ ପହଞ୍ଚୁନଥିଲା। ଆମ ମନରେ ବହୁତ ଦୁଃଖ ପ୍ରକାଶ ହୋଇଥିଲା। ତା ଦେହରେ ବି ପିଲାମାନଙ୍କର ମନୋବଳ ବଢ଼େଇଥିଲୁ, ପିଲାମାନଙ୍କ ମନୋବଳ ବଢ଼ିଯାଇଥିଲା, ଆଉ ଜିତିକି ଗୋଲ୍ଡ ମେଡାଲ ନେଇକି ଆସିଲୁ, ଚ୍ୟାଲେଞ୍ଜ କଲୁ। ତେବେ ବାଳିକାଙ୍କୁ ଏଭଳି ବିଜୟ କେବଳ ଯାଜପୁର ଜିଲ୍ଲା ପାଇଁ ନୁହେଁ, ସମଗ୍ର ରାଜ୍ୟ ପାଇଁ ଗର୍ବର ବିଷୟ। ତେବେ ଆଗାମୀ ଦିନରେ ରାଜ୍ୟ ଅନେକ ଖେଳରେ ଆଣିବ ସୁନାମ। ଯାଜପୁର ଧର୍ମଶାଳାରୁ ଆନନ୍ଦ ମହାରଣାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।